Hello friends, welcome to my channel Learn with ସୁଚିତ୍ରା। ଚାରି ଗାଣିତିକ ପ୍ରକ୍ରିୟା ମଧ୍ୟରୁ ଗୁଣନ ପ୍ରକ୍ରିୟା ଅନ୍ୟତମ। ବିଭିନ୍ନ ପ୍ରକାର ଗୁଣନ ପ୍ରକ୍ରିୟା ମଧ୍ୟରୁ ବୈଦିକ ପ୍ରଣାଳୀରେ ଗୁଣନ ଅଧିକ ସରଳ ଓ ସହଜ ଅଟେ। ଊର୍ଦ୍ଧ୍ୱତିର୍ଯ୍ୟକ ଗୁଣନ। ବୈଦିକ ଗଣିତରେ ଗୁଣନ ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଭିନ୍ନ ପ୍ରକାର ଗୁଣନ ପ୍ରକ୍ରିୟା ମଧ୍ୟରୁ ଊର୍ଦ୍ଧ୍ୱତିର୍ଯ୍ୟକ ଗୁଣନ ପ୍ରକ୍ରିୟା ଅନ୍ୟତମ। ଏହି ଗୁଣନ ପ୍ରକ୍ରିୟା ସାହାଯ୍ୟରେ ଆମେ ବିଭିନ୍ନ ସଂଖ୍ୟାଗୁଡ଼ିକୁ ଅତି ସହଜ ଓ ସରଳ ଭାବରେ ଏକ ଧାଡ଼ିରେ ଗୁଣନ କରିପାରିବା। ଉଦାହରଣ 1 13 ଗୁଣନ 14 ପ୍ରଥମ ସୋପାନ। ଏଥିରେ ଗୁଣକର ଏକକ ଅଙ୍କ ସହିତ ଗୁଣିୟର ଏକକ ଅଙ୍କକୁ ଗୁଣିବା, ଯଥା 4 ଓ 3ର ଗୁଣଫଳ 12ରୁ 2କୁ ଏକକ ସ୍ଥାନରେ ରଖି 1କୁ ହାସିଲ ରୂପେ ଗୁଣଫଳର ଦଶକ ଘର ତଳେ ଲେଖାଯାଏ। ଏଠାରେ 12ରେ 1କୁ 2ର ହାସିଲ କୁହାଯାଏ। ଦ୍ୱିତୀୟ ସୋପାନ। ଏହି ସୋପାନରେ 4 ସହିତ 1କୁ ଓ 1 ସହିତ 3କୁ ଗୁଣନ କରି ଓ ସେମାନଙ୍କର ସମଷ୍ଟି 7କୁ ଦଶକ ସ୍ଥାନରେ ଲେଖିବା। ତୃତୀୟ ସୋପାନ। ଏହି ସୋପାନରେ ଗୁଣିୟର ଦଶକ ଅଙ୍କକୁ ଗୁଣକର ଦଶକ ଅଙ୍କ ସହିତ ଗୁଣି ଗୁଣଫଳକୁ ଶତକ ସ୍ଥାନରେ ଲେଖାଯାଏ। ଅର୍ଥାତ୍ ଏଠାରେ 1 ଗୁଣନ 1କୁ ଗୁଣଫଳର ଶତକ ସ୍ଥାନରେ ଲେଖାଯାଇଛି ଓ ହାସିଲ 1କୁ 7 ସହ ଯୋଗ ଅର୍ଥାତ୍ 8 ଲେଖାଯାଇଛି। ଉଦାହରଣ 2 123 ଗୁଣନ 244। ପ୍ରଥମ ସୋପାନରେ 4 ଗୁଣନ 3 ସମାନ 12 ରେ 2କୁ ଏକକ ସ୍ଥାନରେ ରଖି 1କୁ ଦଶକ ସ୍ଥାନରେ ହାସିଲ କରାଯାଇଅଛି। ଦ୍ୱିତୀୟ ସୋପାନ 4 2 × 8 ଓ 4 3 12ର ଯୋଗଫଳ 20ରୁ 0କୁ ଦଶକ ସ୍ଥାନରେ ରଖି 2କୁ ହାସିଲ କରାଯାଇଅଛି। ତୃତୀୟ ସୋପାନ। ଏହି ସୋପାନରେ 4 4 2 3 6 ଓ 4 2 × 8ର ଯୋଗଫଳ 18ରୁ 8କୁ ରଖି 1କୁ ହାସିଲ କରାଯାଇଅଛି। ଚତୁର୍ଥ ସୋପାନ। ଏହି ସୋପାନରେ 4 4 ଓ 2 2 × 4ର ଯୋଗଫଳ 8କୁ ଚତୁର୍ଥ ସ୍ଥାନ ବା ସହସ୍ର ବା ହଜାର ସ୍ଥାନରେ ଲେଖାଯାଇଅଛି। ପଞ୍ଚମ ସୋପାନ। ଏହି ସୋପାନରେ 2 2କୁ ପଞ୍ଚମ ସ୍ଥାନରେ ଲେଖାଯାଇଅଛି। ଷଷ୍ଠ ସୋପାନ। ଏହି ସୋପାନରେ ସମସ୍ତ ହାସିଲ ଗୁଡ଼ିକର ଯୋଗ କରାଯାଇଅଛି ଓ ଗୁଣଫଳ ନିର୍ଣ୍ଣୟ କରାଯାଇଅଛି। ଉତ୍ତର 3 ଅୟୁତ 12। ଉଦାହରଣ 3 ଏହି ପର୍ଯ୍ୟାୟରେ ଆମେ 4 ଅଙ୍କ ବା ତା'ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ କଲାବେଳେ ଦର୍ଶାଯାଇଥିବା ସୋପାନ ଅନୁସାରେ ଗୁଣନ କଲେ ସହଜରେ ଓ ଅଳ୍ପ ସମୟ ମଧ୍ୟରେ ଗୁଣଫଳଟିକୁ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଗୁଣୀୟ ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଗୁଣକ ମଧ୍ୟ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମ ସୋପାନରେ ଗୁଣକର ଏକକ ଅଙ୍କ ସହିତ ଗୁଣିୟର ଏକକ ଅଙ୍କକୁ ଗୁଣି ଗୁଣଫଳର ପ୍ରଥମ ସ୍ଥାନରେ ଲେଖିବା ଓ ହାସିଲକୁ
ଦ୍ୱିତୀୟ ସ୍ଥାନର ତଳେ ଲେଖିବା। ଦ୍ୱିତୀୟ ସୋପାନରେ ଗୁଣକର ଏକକ ଅଙ୍କ ସହିତ ଗୁଣିୟର ଦଶକ ଅଙ୍କକୁ ଗୁଣିବା ଓ ଗୁଣକର ଦଶକ ଅଙ୍କ ସହିତ ଗୁଣିୟର ଏକକ ଅଙ୍କକୁ ଗୁଣି ଯୋଗ କରିବା। ଯୋଗଫଳର ଏକକ ଅଙ୍କକୁ ଦ୍ୱିତୀୟ ସ୍ଥାନର ଉପରେ ରଖି ଅନ୍ୟ ଅଙ୍କଗୁଡ଼ିକୁ ହାସିଲ ଭାବରେ ତୃତୀୟ ସ୍ଥାନର ତଳେ ଲେଖିବା। ତୃତୀୟ ସୋପାନ। ଏହି ସୋପାନରେ ଗୁଣକର ଏକକ ଅଙ୍କ ସହିତ ଗୁଣିୟର ଶତକ ଅଙ୍କ, ଗୁଣକର ଶତକ ଅଙ୍କ ସହିତ ଗୁଣିୟର ଏକକ ଅଙ୍କ ଓ ଗୁଣକର ଦଶକ ଅଙ୍କ ସହିତ ଗୁଣିୟର ଦଶକ ଅଙ୍କକୁ ଗୁଣି ଯୋଗ କରିବା ଓ ଯୋଗଫଳର ଏକକ ଅଙ୍କକୁ ତୃତୀୟ ସ୍ଥାନରେ ଲେଖିବା ଓ ହାସିଲକୁ ଚତୁର୍ଥ ସ୍ଥାନର ତଳେ ଲେଖିବା। ଚତୁର୍ଥ ସୋପାନ। ଏହି ସୋପାନରେ ଗୁଣକର ଏକକ ସ୍ଥାନୀୟ ଅଙ୍କ ସହିତ ଗୁଣିୟର ହଜାର ସ୍ଥାନୀୟ ଅଙ୍କ, ଗୁଣକର ହଜାର ସ୍ଥାନୀୟ ଅଙ୍କ ସହିତ ଗୁଣିୟର ଏକକ ସ୍ଥାନୀୟ ଅଙ୍କ, ଗୁଣକର ଦଶକ ସ୍ଥାନୀୟ ଅଙ୍କ ସହିତ ଗୁଣିୟର ଶତକ ସ୍ଥାନୀୟ ଅଙ୍କ, ଗୁଣକର ଶତକ ସ୍ଥାନୀୟ ଅଙ୍କ ସହିତ ଗୁଣିୟର ଦଶକ ସ୍ଥାନୀୟ ଅଙ୍କ ଗୁଣିବା ଓ ଗୁଣଫଳଗୁଡ଼ିକୁ ଯୋଗ କରିବା। ଯୋଗଫଳର ଏକକ ଅଙ୍କକୁ ଚତୁର୍ଥ ସ୍ଥାନରେ ରଖି ହାସିଲକୁ ପଞ୍ଚମ ସ୍ଥାନର ତଳେ ରଖିବା। ପଞ୍ଚମ ସୋପାନ। ଏହି ସୋପାନରେ ଉଭୟ ଗୁଣୀୟ ଓ ଗୁଣକର ଏକକ ଅଙ୍କକୁ ବାଦ ଦିଆଯାଇଥାଏ। ଗୁଣକର ଦଶକ ଅଙ୍କ ସହିତ ଗୁଣିୟର ହଜାର ଅଙ୍କକୁ, ଗୁଣକର ହଜାର ଅଙ୍କ ସହିତ ଗୁଣିୟର ଦଶକ ଅଙ୍କ ଓ ଗୁଣକର ଶତକ ଅଙ୍କ ସହିତ ଗୁଣିୟର ଶତକ ଅଙ୍କକୁ ଗୁଣିବା। ଗୁଣଫଳଗୁଡ଼ିକୁ ଯୋଗ କରିବା ଓ ଯୋଗଫଳର ଏକକ ଅଙ୍କକୁ ପଞ୍ଚମ ସ୍ଥାନରେ ଲେଖିବା ଏବଂ ଅନ୍ୟ ଅଙ୍କଗୁଡ଼ିକୁ ହାସିଲ ଭାବରେ ଷଷ୍ଠ ସ୍ଥାନର ତଳେ ଲେଖିବା। ଷଷ୍ଠ ସୋପାନ। ଏହି ସୋପାନରେ ଗୁଣୀୟ ଓ ଗୁଣକର ଏକକ ଓ ଦଶକ ଅଙ୍କକୁ ବାଦ ଦିଆଯାଇଥାଏ ଏବଂ ଗୁଣକର ଶତକ ଅଙ୍କ ସହିତ ଗୁଣିୟର ହଜାର ଅଙ୍କ ଓ ଗୁଣକର ହଜାର ଅଙ୍କ ସହିତ ଗୁଣିୟର ଶତକ ଅଙ୍କକୁ ଗୁଣି ଗୁଣଫଳଗୁଡ଼ିକୁ ଯୋଗ କରିବା। ଯୋଗଫଳର ଏକକ ଅଙ୍କକୁ ଷଷ୍ଠ ସ୍ଥାନରେ ରଖି ଅନ୍ୟ ଅଙ୍କଗୁଡ଼ିକୁ ହାସିଲ ଭାବରେ ସପ୍ତମ ସ୍ଥାନର ତଳେ ରଖିବା। ସପ୍ତମ ସୋପାନ। ଏହି ସୋପାନରେ ଗୁଣୀୟ ଓ ଗୁଣକର ଶତକ, ଦଶକ ଓ ଏକକ ଅଙ୍କକୁ ବାଦ ଦେବା ଏବଂ ଗୁଣକର ହଜାର ଅଙ୍କକୁ ଗୁଣିୟର ହଜାର ଅଙ୍କ ସହିତ ଗୁଣି ଗୁଣଫଳକୁ ସପ୍ତମ ସ୍ଥାନରେ ଓ ହାସିଲକୁ ଅଷ୍ଟମ ସ୍ଥାନରେ ଲେଖିବା। ବର୍ତ୍ତମାନ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯଥା 2413 ଓ 3214କୁ ବୈଦିକ ପ୍ରଣାଳୀରେ ଗୁଣନ କରିବା। 4 3 12 ରୁ 2କୁ ରଖି 1କୁ ହାସିଲ କରାଗଲା। ତାପରେ
4 4 ଯୁକ୍ତ 1 3 3 ସମାନ 7କୁ ଦଶକ ସ୍ଥାନରେ ଲେଖିବା। ତାପରେ 4 ଚଉ 16 ଯୁକ୍ତ 2 3 6 ସମାନ 22 ଯୁକ୍ତ 1 କେ 1 ସମାନ 23ରୁ 3କୁ ତୃତୀୟ ସ୍ଥାନ ବା ଶତକ ସ୍ଥାନରେ ରଖି 2କୁ ହାସିଲ କରିବା। ତାପରେ 4 2 ଗୁଣେ 8 ଯୁକ୍ତ 3 3 9 ସମାନ 17 ଯୁକ୍ତ 1 ଚଉ 4 ସମାନ 21 ଯୁକ୍ତ 2 କେ 2 ସମାନ 23 ରୁ 3କୁ ଚତୁର୍ଥ ସ୍ଥାନ ବା ହଜାର ସ୍ଥାନରେ ରଖି 2କୁ ହାସିଲ କରିବା। ତାପରେ 1 2 ଗୁଣେ 2 ଯୁକ୍ତ 3 କେ 3 ସମାନ 5 ଯୁକ୍ତ 2 ଚଉ 8 ସମାନ 13 ରୁ 3କୁ ପଞ୍ଚମ ସ୍ଥାନ ବା ଅୟୁତ ସ୍ଥାନରେ ରଖି 1କୁ ହାସିଲ କରିବା। ତାପରେ 2 2 ଗୁଣେ 4 ଯୁକ୍ତ 3 ଚଉ 12 ସମାନ 16ରୁ 6କୁ ଷଷ୍ଠ ସ୍ଥାନ ବା ଲକ୍ଷ୍ୟ ସ୍ଥାନରେ ରଖି 1କୁ ହାସିଲ କରିବା। ତାପରେ 3 2 ଗୁଣେ 6କୁ ସପ୍ତମ ସ୍ଥାନ ବା ନିୟୁତ ସ୍ଥାନରେ ଲେଖିବା। ଶେଷରେ ହାସିଲ ଗୁଡ଼ିକର ଯୋଗ କରିବା। 2 7 1 8 3 3 2 5 3 2 5 6 1 7 6 1 7। ଗୁଣଫଳ 77,55,382। ଏହି ପ୍ରଣାଳୀରେ ଏହାର ପରବର୍ତ୍ତୀ ଭାଗରେ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନକୁ ସମାଧାନ କରିବା।